ଆଜ୍ଞା ନମସ୍କାର, ନମସ୍କାର। ଆପଣ ଏ ମେସିନ୍ ବାଲ୍ଟି ଔଷଧ ଏସବୁ ଧରିକି ବିଲକୁ ଆସିଛନ୍ତି କ'ଣ? ଆଜି କିଛି ଔଷଧ ପକାଇବେ ନା କ'ଣ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଆପଣ କ'ଣ ପାଇଁ ଆଜି ଔଷଧ ପକାଉଛନ୍ତି ସେ ବାବଦରେ ଟିକେ କୁହନ୍ତୁ। ମୋ ନାଁ ଉମାକାନ୍ତ ମହାନ୍ତ, ମୋ ଘର ମୂଷାନାଳି, ପୋଷ୍ଟ ଅଫିସ ମୂଷାକରି, ଭାୟା ସ୍ୱାମପାଟନା, ଡିଷ୍ଟ କେନ୍ଦୁଝର। ମୋର 2.5 ଏକର ଜମି ଚାଷ କରିଛି। 2.5 ଏକର ଜମିରୁ ବୁଢ଼ାତଳି କିଛି ଏଠି ଲଗେଇଥିଲେ ଆଜ୍ଞା, ବୁଢ଼ାତଳିକୁ କିଛି ଧୁବୁଲି ପୋକ ଖାଇଗଲେ ଆଜ୍ଞା। ତେଣୁକି ଆଜ୍ଞା ଏଗୁଡ଼ାକୁ ମୁଁ ଦମନ କରିବା ପାଇଁ ଔଷଧ, ବାଲି, କିରୋସିନ ସବୁ ମିଶେଇକି ଆଜ୍ଞା ଏକାଥରେ ପକେଇ ଦଉଛି, ପ୍ରୟୋଗ କରୁଛି ଆଜ୍ଞା। ବର୍ଷା ଟିକେ ଆଜ୍ଞା ବର୍ଷ ଲେଟ୍ ହେଲା ଆଜ୍ଞା, ତେଣୁକି ଟିକେ ଲେଟ୍ରେ ବୁଢ଼ାତଳି ଲଗେଇଥିଲି, ଲେଟ୍ରେ ଟିକେ ଲଗେଇଲି ଆଜ୍ଞା ଆଉ। ତେଣୁ ଖେଣ୍ଡ୍ରି ପୋକ ଲାଗିଛନ୍ତି ଆଜ୍ଞା, ଖେଣ୍ଡ୍ରି ପୋକ ଲାଗିବା ହେତୁ ତେଣୁକି ସେମାନଙ୍କୁ ଦମନ କରିବା ପାଇଁ ମୁଁ ଆସିଛି ଆଜ୍ଞା ଆଉ। ଟିକେ ବର୍ଷା ଲେଟ୍ରେ ହେଲା ତେଣୁକି ଆପଣଙ୍କୁ ଖେଣ୍ଡ୍ରି ପୋକ ଲାଗିଛନ୍ତି, ତାକୁ ଦମନ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ମୋର କିଆରୀ, ୟାକୁ ବୁଢ଼ାତଳି ମୁଁ ଲଗେଇଥିଲି ଆଜ୍ଞା, ଇଏ ଖେଣ୍ଡ୍ରି ଖାଇକି ସାରିଦେଲେଣି। ୟାକୁ ଯଦି ମୁଁ ରୋଗ ପୋକରୁ ଦମନ ନ କରିବି ଆଜ୍ଞା, ତାହେଲେ ମୋ ଛୁଆ ପିଲା କେମିତି ପୋଷିବେ ଆଜ୍ଞା? ଆପଣ ଦେଖୁଛନ୍ତି ତ, ଧାନ ଗଛର ପତ୍ର ହେଉଛି ରୋଷେଇ ଘର, ଯଦି ସେ ପୋକ ପତ୍ରକୁ ଖାଇଦେବେ ତାହେଲେ ସେ ଗଛ କୋଉଠୁ ଖାଦ୍ୟ ତିଆରି କରିବ, ଆଉ ଗଛର ଧାନ କେମିତି ହବ ଆଜ୍ଞା, ଆମଦାନୀ କେମିତି ହବ? ସେ କଥା କହୁଛନ୍ତି, ସେ ପୋକଟା ଦେଖିବାକୁ କେମିତିକା, ଆଉ ସେ ଧାନର କ'ଣ କ୍ଷତି କରେ? ଆମ ଭାଷାରେ ଏଟା ଆଜ୍ଞା କହୁ ଆମେ ଖେଣ୍ଡ୍ରି ପୋକ, ପ୍ରକୃତରେ ଏଟା ଖେଣ୍ଡ୍ରି ପୋକ ନୁହଁ ଆଜ୍ଞା, ଇଏ ହେଉଛି ପତ୍ର ମୋଡ଼ା ପୋକ ଆଜ୍ଞା। ଏହି ପୋକ ଅଗ ଆଡ଼ୁ ମୋଡ଼ି ଦେଇ ତାର ସବୁଜ ଅଂଶକୁ ଖାଇଦିଏ, ତେଣୁକି ସେ ଧଳା ପଡ଼ିଯାଏ ବିଲ। ଧାନରେ ପତ୍ର ମୋଡ଼ା ପୋକ କ'ଣ କ୍ଷତି କରେ? ଏହାର ଉତ୍ତର ହେଲା, ପତ୍ରମୋଡ଼ା ପୋକ ଧାନ ପତ୍ରର ଅଗ ଆଡ଼ୁ ମୋଡ଼ି ଦେଇ ତାର ସବୁଜ ଅଂଶକୁ ଖାଇଦିଏ, ତେଣୁ ଧାନ ଗଛ ଧଳା ପଡ଼ିଯାଏ। ଦେଖନ୍ତୁ ଏଇ ଖେଣ୍ଡ୍ରି ପୋକକୁ ଆମେ କେମିତି ଚିହ୍ନିବା? ସତେ ତ ଇଏ ପତ୍ରକୁ ମୋଡ଼ିକି ତା ଭିତରେ କେତେ ବଢ଼ିଆ ସେ ରହିଛି ଏବଂ ସେ ଖାଇ ଦେଉଛି କେମିତି ଦେଖ, ଚାଲନ୍ତି ଦେଖିଦେବା। ଏଇ ଯେଉଁ ଖେଣ୍ଡ୍ରି ପୋକ ଆପଣ ଦେଖେଇଲେ, ସେ ଖେଣ୍ଡ୍ରି ପୋକକୁ ଠିକ୍ ସମୟରେ ଯଦି ଆପଣ ଦମନ ନ କରିବେ ତାହେଲେ ତ ଆପଣଙ୍କର ଅମଳ କମିଯିବ, ତାହେଲେ ଏହାକୁ ଦମନ କେମିତି ଆପଣ କରୁଛନ୍ତି? ଦେଖନ୍ତୁ ଆଜ୍ଞା, ପୋକ ଭିତରେ ରହିଲା ଆଜ୍ଞା, ଧାନ ମାନେ ପତ୍ର ଭିତରେ ଉପରେ ଆମେ ସ୍ପ୍ରେ କରୁନୁ ଆଜ୍ଞା, ତେଣୁ ଏତେ ଫଳପ୍ରଦ ହଉନି ଆଜ୍ଞା ଆଉ। କିଆରୀ ଆଜ୍ଞା ପାଣି ବାନ୍ଧିଦେବା ଆଜ୍ଞା, ବାନ୍ଧି ଦେଇକି ଆଜ୍ଞା ବାଲିରେ କିଛି କିରୋସିନ ମିଶେଇ ଦେବା ଆଜ୍ଞା, ମିଶେଇ ଦେଇକି ଫେଣ୍ଟି ଦେବା ଆଜ୍ଞା, ଫେଣ୍ଟି ଦେଇକି ବିଲରେ ଆମେ ଆଜ୍ଞା ବୁଣି ଦେବା ଆଜ୍ଞା। ବୁଣି ଦେଲା ପରେ ଉପରେ ଯେଉଁ ପୋକ ଗୁଡ଼ା ଅଛନ୍ତି ସେ ପୋକ ସବୁ ଆଜ୍ଞା ତଳକୁ ଖସି ପଡ଼ିବ ଆଜ୍ଞା। ଆସନ୍ତୁ ଦେଖିବା ଆଜ୍ଞା କେମିତି ମୁଁ ବାଲିରେ ଆଜ୍ଞା କିରୋସିନ ମିଶେଇକି ଫେଣ୍ଟିକି ପକଉଛି ଆଜ୍ଞା। ହଉ ଚାଲନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା ଏ ବସ୍ତାରେ ବାଲି ଆଜ୍ଞା, ବାଲି ବାଲିରେ କିରୋସିନ ମିଶେଇବି, ମିଶେଇକି ଫେଣ୍ଟିକି ପକେଇ ଦେବ ଆଜ୍ଞା ଆଉ। ଏବେ ସାର୍ ମୁଁ କିଆରୀରେ ପାଣି ବାନ୍ଧୁଛି, ବାନ୍ଧି ସାରିକି ଆଜ୍ଞା କିରୋସିନ ମିଶା ବାଲିକୁ କିଆରୀରେ
ବିଞ୍ଚୁଛି ଆଜ୍ଞା। କିରୋସିନ ମିଶା ପାଣିରେ ଆଜ୍ଞା କିଛି ପଡ଼ିବା ପରେ ଆଜ୍ଞା କିଛି ପୋକ ଆଜ୍ଞା ତଳେ ପଡ଼ିକି ମରିଯିବେ ଆଜ୍ଞା ପାଣିରେ ଆଜ୍ଞା। ଆଚ୍ଛା ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଯେ କିରୋସିନ ଯୋଉ ଆପଣ କିଆରି ଭିତରେ ଯୋଉ ବାଲି ସହିତ ଛାଟି ଦେଇଛନ୍ତି କିରୋସିନ ହେଇଯାଇଛି, ତା ଉପରେ ପୋକ ପଡ଼ିକି ମରିଯିବ ବୋଲି କହୁଛନ୍ତି। ଆଚ୍ଛା ଠିକ୍ ଅଛି, ଏଇଟା ଗୋଟେ ସରଳ ପଦ୍ଧତି, ଆପଣ ମାନେ କମ୍ ଖର୍ଚ୍ଚରେ ଏସବୁ କରିପାରୁଛନ୍ତି। ଆଉ ବାଲି ଆଉ କିରୋସିନ ମିଶା ମାଡ଼ରେ ଆପଣ ଯୋଉ ବିଞ୍ଚିଲେ, ତ ସେ ମାଡ଼ରେ ପୋକ ଗୁଡ଼ା ସବୁ କିରୋସିନ ମିଶା ପାଣିରେ ପଡ଼ିକି ସବୁ ନଷ୍ଟ ହେଇଯିବେ। ଆଚ୍ଛା, ଇଏ ତ ଗୋଟେ ସରଳ ପଦ୍ଧତି କଲେ, ଖାଲି ଏତିକିରେ ଆପଣଙ୍କର ସବୁ ପୋକ ନଷ୍ଟ ହେଇଯିବ ନା ଆଉ କ'ଣ ଆପଣ କେଉଁ ପଦ୍ଧତି ଅବଲମ୍ବନ କରୁଛନ୍ତି? ଏଇ ଯୋଉ ବାଲି ମୂଷା କିରୋସିନ ମିଶା ବାଲି ଆମେ ପକେଇଲୁ, କିଛି ଅଂଶ ପୋକ ମରିଯିବେ, କିଛି ପଳିଦେବେ ତଳକୁ, ତ କିଛି ରହିଯିବେ ଯୋଉଗୁଡ଼ା, ସେଗୁଡ଼ାକୁ ଆମକୁ ଔଷଧ ସ୍ପ୍ରେ କରିବା ପାଇଁ ପଡ଼ିବ ଆଜ୍ଞା। ଆଚ୍ଛା, ଆପଣ ଯୋଉ କହିଲେ ଔଷଧ ପକାଇବେ ବୋଲି, ଆପଣ କେଉଁ ଔଷଧ ପ୍ରୟୋଗ କଲେ ଆପଣ ଏଇ ଯୋଉ ଖେଣ୍ଡି ପୋକକୁ ମାରିପାରିବେ ବୋଲି ଭାବୁଛନ୍ତି? ଦେଖନ୍ତୁ ଆଜ୍ଞା, ଏଇ ଯୋଉ ଏଣ୍ଡୋସଲଫାନ୍ ଔଷଧ ଅଛି, ୟାକୁ ସ୍ପ୍ରେ କଲେ ସବୁଯାକ ଔଷଧ ମାନେ ସବୁଯାକ ପୋକ ମରିଯିବେ। ଆପଣ ଯୋଉ କହିଲେ ଏଣ୍ଡୋସଲଫାନ୍ ଔଷଧ ମିଶେଇକି ପକେଇବେ, ଆପଣ କେତେ ପରିମାଣରେ ପକେଇବେ ତାକୁ ଟିକେ କୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ 1 ଲିଟର ପାଣିରେ 2 ମିଲିଗ୍ରାମ ଔଷଧକୁ ମିଶେଇକି ମୁଁ ଔଷଧ ଛିଞ୍ଚନ କରୁଛି। ଧାନରେ ପତ୍ରମଡ଼ା ରୋଗ ପାଇଁ କ'ଣ କ'ଣ ଔଷଧକୁ ସ୍ପ୍ରେ କରିବାକୁ ହୁଏ? ଏହାର ଉତ୍ତର ହେଲା, 1 ଲିଟର ପାଣିରେ 2 ମିଲିଲିଟର ଏଣ୍ଡୋସଲଫାନ୍ ଔଷଧକୁ ସ୍ପ୍ରେ କରିବାକୁ ହୁଏ। ଦେଖାନ୍ତୁ କେମିତି ଆପଣ ସ୍ପ୍ରେ କରୁଛନ୍ତି। ଡ୍ରମରେ 3 ଲିଟର ପାଣି ମୁଁ ଭର୍ତ୍ତି କରି ସାରିଛି, ବାଲ୍ଟିରେ 2 ଲିଟର ପାଣି ଅଛି, ଏଥିରେ ମୁଁ ଔଷଧକୁ 10 ମିଲିଗ୍ରାମ ଔଷଧ ମିଶେଇକି ସ୍ପ୍ରେ କରୁଛି। ତାହେଲେ ଆପଣ 5 ଲିଟର ପାଣିରେ 10 ମିଲିଗ୍ରାମ ଔଷଧ ମିଶେଇକି ସ୍ପ୍ରେ କରୁଛନ୍ତି। ଏଥିରେ ମୁଁ ଫାଣ୍ଟି ଦେଉଛି, ଏବେ ମୁଁ ଡ୍ରମରେ ଢାଳିକି ସ୍ପ୍ରେ କରିବି। ଧାନରେ ଖେଣ୍ଡି ପୋକ ଲାଗିବା ଗୋଟେ ବଡ଼ ସମସ୍ୟା। ଯାହା ହଉ, ଆପଣ ଆଜି ଆମକୁ ଗୋଟେ ସରଳ ଉପାୟରେ କେମିତି କିରୋସିନ ଆଉ ବାଲି ମିଶେଇକି ତାକୁ ବୁଣିଲେ, ଆଉ ତା ସହିତ ଆପଣ ଯେଉଁ ଔଷଧ ପ୍ରୟୋଗ କଲେ ଅତି ସହଜରେ ଆପଣ କରିକି ଦେଖେଇଦେଲେ, କହିଲେ ଏବଂ କରିକି ଦେଖେଇଦେଲେ। ଆଉ ଏଇ ଠିକ୍ ସମୟରେ ଯଦି ଚାଷୀ ଭାଇମାନେ ଯେତେବେଳେ ଖେଣ୍ଡି ପୋକ ଲାଗୁଛନ୍ତି, ସେତେବେଳେ ଯଦି ଚାଷୀ ଭାଇମାନେ ଠିକ୍ ସମୟରେ ଯଦି ଔଷଧ ଆଉ ଏଇ ଯେଉଁ ଆପଣ ଯେଉଁ ସାଧାରଣ ମାନେ ସରଳ ଉପାୟ ପ୍ରୟୋଗ କରିକି ଯେମିତି ଔଷଧ ପକେଇଲେ ତାକୁ ଯଦି ଅବଲମ୍ବନ କରିବେ, ନିଶ୍ଚିତ
ଖେଣ୍ଡି ପୋକରୁ ରକ୍ଷା ପାଇପାରିବେ ଆଉ ଅମଳ ମଧ୍ୟ ପାଇପାରିବେ। ଯାହା ହଉ ଆପଣ ଆଜି ଗୋଟେ ସରଳ ପଦ୍ଧତି କରିଲେ ଏବଂ କରିକି ମାନେ କହିଲେ ଏବଂ କରିକି ଦେଖେଇବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।